ଦର୍ଶକ ବନ୍ଧୁ, ଆପଣଙ୍କୁ ରାଧାକାନ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ କୋଟି କୋଟି ପ୍ରଣାମ। ଦେଖନ୍ତୁ, ମୁଁ ଏଠାରେ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ଉପହାର ଦେଉଛି। ସେ ଭିଡ଼ିଓଟି ହେଉଛି କାଳୁପଡ଼ା ସେକ କେନ୍ଦ୍ର। ଆପଣମାନେ ଜାଣିଥିବେ ଯେ ଏଇ ଯେଉଁ ପ୍ରାଚୀନ ଆୟୁର୍ବେଦିକ ବିଜ୍ଞାନ, ଏଇ ପ୍ରାଚୀନ ଆୟୁର୍ବେଦିକ ବିଜ୍ଞାନ ସହାୟତାରେ ପୂର୍ବରୁ ଶହ ଶହ ଲୋକ ଭଲ ହେଉଥିଲେ ଏବଂ ଏଇ ଆୟୁର୍ବେଦିକ ବିଜ୍ଞାନର ଜନକ ଭାବେ ସୁଶ୍ରୁତ ଆମମାନଙ୍କ ନିକଟରେ ଚିର ନମସ୍ୟ। କେବଳ ସୁଶ୍ରୁତ ନୁହେଁ, ଚରକ ଏବଂ ଆପଣଙ୍କର ବାଘଭଟ୍ଟ, ଏମାନେ ଆୟୁର୍ବେଦିକ ବିଜ୍ଞାନକୁ ଏକ ପ୍ରାଣ କେନ୍ଦ୍ର, ପ୍ରାଣ ଜୀବନ୍ତ ଦେଇଛନ୍ତି। ଏବଂ ଏଇ ଆୟୁର୍ବେଦିକ ବିଜ୍ଞାନ ତରଫରୁ ସେକ ଏକ ମାଧ୍ୟମ, ଯେଉଁ ସେକ ଦ୍ୱାରା ଶହ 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 ହାଡ଼ ଭଙ୍ଗା ଉପଶମ ହୋଇଥାଏ। ମୁଁ ଏମିତି ଏକ ସେକ କେନ୍ଦ୍ରକୁ ଆପଣଙ୍କୁ ନେଇ ଆସିଛି, ଯେଉଁ ସେକ କେନ୍ଦ୍ରରେ ଶହ ଶହ ହାଡ଼ ଭଙ୍ଗା ରୋଗୀ ଚିକିତ୍ସା ହୋଇ ନିଜର ଦୈନନ୍ଦିନ କାର୍ଯ୍ୟ କରି ଚାଲିଛନ୍ତି। ସେମିତି ଏକ ସେକ କେନ୍ଦ୍ରକୁ ମୁଁ ନେଇ ଆସିଛି। ଏଇ ସେକ କେନ୍ଦ୍ର ହେଉଛି ଏରସମା ଠାରୁ 3 କିଲୋମିଟର ଦୂରରେ ନାଉବେଲାରୀ କେନ୍ଦ୍ର। ନାଉବେଲାରୀ କେନ୍ଦ୍ର ଏ ସେକ ପାଇଁ ଫେମସ୍। ମୁଁ ଆପଣମାନଙ୍କୁ ଏଇ ସେକ କେନ୍ଦ୍ରକୁ ନେଇ ଆସିଛି। ଦେଖନ୍ତୁ ଆଜ୍ଞା, ଏଇ ସେକ କେନ୍ଦ୍ର ଚିତ୍ର। ଏଠି ସେକ ଦିଆଯାଉଛି। ପ୍ରାଚୀନ ଆୟୁର୍ବେଦିକ ମଧ୍ୟରେ ସେକ ଦିଆଯାଏ ଏବଂ ସିଦ୍ଧ ନାରାୟଣ ସ୍ୱାମୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସିଦ୍ଧ ସୁରେନ୍ଦ୍ର ଦାସ ଏଠି ସେକ ଦିଅନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ଏଇ କେନ୍ଦ୍ର। ଦେଖନ୍ତୁ, ସିଦ୍ଧ ସୁରେନ୍ଦ୍ର ଦାସ, ସେ ଏ ଭେଲୋରରେ ତାଙ୍କର ଅର୍ଥୋପେଡିକରେ ଡିପ୍ଲୋମା କରିଛନ୍ତି ଏବଂ ଏଠି ନାଉବେଲାରରେ ସେ ସେକ କେନ୍ଦ୍ର କରିଛନ୍ତି। ଦେଖନ୍ତୁ, ଫାଇଲ ଫଟୋ ଦେଖନ୍ତୁ, ଶ୍ରୀଯୁକ୍ତ ସୁରେନ୍ଦ୍ର ଦାସଙ୍କର ଫାଇଲ ଫଟୋ, ଏଇ ସେକ କେନ୍ଦ୍ରର ଫଟୋ। ମୁଁ ବର୍ତ୍ତମାନ ଏ ସେକ କେନ୍ଦ୍ରରେ ସେକ ନେଉଥିବା ଗୋଟିଏ ରୋଗୀଙ୍କି ଆପଣଙ୍କୁ ଦେଖାଉଛି, ଯିଏ ଆପଣଙ୍କର ଜଙ୍ଘରେ ହାଡ଼ ଭାଙ୍ଗି ଯାଇଛି। ଚିକିତ୍ସା କରୁଛନ୍ତି ସିଦ୍ଧ ସୁରେନ୍ଦ୍ର କୁମାର ଦାସ। ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଦେଖନ୍ତୁ ସେ କେମିତି ସେକ ଦେଉଛନ୍ତି। ସେକ ଦେବାର ମାଧ୍ୟମ ଦେଖନ୍ତୁ। ତାପରେ ମାନେ ତାପରେ ଆପଣମାନଙ୍କୁ ତାଙ୍କର କିଛି ଭର୍ସନ ବା ତାଙ୍କର ମତାମତ ନେବି। ଦେଖନ୍ତୁ, ଏଇ ସେକ କେନ୍ଦ୍ରରେ କେବଳ ସେକର ଦିଆଯିବା ସହିତ ଏଠି ସିଦ୍ଧ ନାରାୟଣଙ୍କ ସ୍ୱାମୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସିଦ୍ଧ କେନ୍ଦ୍ର ମଧ୍ୟ ଦିଆଯାଏ ଏବଂ ଏଇ ସିଦ୍ଧ ବା ସ୍ପର୍ଶ କେନ୍ଦ୍ର ଦ୍ୱାରା ଅନେକ ଶହ ଶହ ରୋଗୀ ଏଠି ଭଲ ହୁଅନ୍ତି। ଦେଖନ୍ତୁ, ଏଇ ନାରାୟଣ ସ୍ୱାମୀଙ୍କ ଫଟୋ, ଯିଏକି ସିଦ୍ଧ ସ୍ୱାମୀ ହରଦାସ। ଦେଖନ୍ତୁ ତାଙ୍କ ଫଟୋ ମୁଁ ଆପଣମାନଙ୍କୁ ଦେଖାଉଛି ଏବଂ ତାଙ୍କରିଙ୍କର ଅନୁପ୍ରାଣିତ ହୋଇ ଏଠି ସେକ ଦିଆଯାଏ। ମୁଁ ଆପଣଙ୍କୁ ସେକ ଦିଆ ଦେଉଛି, ସେକ ଦିଆଯିବା ଜିନିଷ ଦେଖାଉଛି। ଏହି ସେକ ଦ୍ୱାରା ସହସ୍ର ସହସ୍ର ରୋଗୀ ଅଳ୍ପ ସମୟ ମଧ୍ୟରେ ଭଲ ହେଉଛନ୍ତି। ଯଦି ଆପଣମାନଙ୍କର କୌଣସି ଜାଗାରେ ଫ୍ରାକ୍ଚର ହୋଇଥାଏ ଏବଂ ସେ ସମ୍ବନ୍ଧୀୟ କୌଣସି ରୋଗ ଆପଣ ଭୋଗନ୍ତି, ଯଦି ଆପଣମାନେ ଅତ୍ୟଧିକ ଖର୍ଚ୍ଚ କରି ମେଡ଼ିକାଲର ଦ୍ୱାରସ୍ଥ ହୋଇପାରୁନାହାନ୍ତି ବା ଆପଣ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ତେବେ ଆପଣ ଏଇ ଏରସମା ଠାରୁ 3 କିଲୋମିଟର ଦୂରେ ଥିବା ନାଉବେଲାରୀ ସେକ କେନ୍ଦ୍ରକୁ ଆସନ୍ତୁ ଏବଂ ଆପଣ ସେକ ନେଇଯାଆନ୍ତୁ। ଆଜ୍ଞା, ନମସ୍କାର ଆଜ୍ଞା। ନମସ୍କାର। ଆପଣଙ୍କ ନାଁଟା ଟିକେ କହିବେ? ସୁରେନ୍ଦ୍ର ଦାସ। ଆପଣ ଏଠି କେତେ ଦିନରୁ ଏ ସେକ ଦେବା ଚିକିତ୍ସା ଆରମ୍ଭ କଲେଣି? ତ ତାହେଲେ 88 ମସିହା। 1988 ମସିହାରୁ ଏଠି ଆରମ୍ଭ କଲେଣି। ଦୟାକରି କହିବେ କି ଆପଣ ଏ ସେକ ଦେବା ପୂର୍ବରୁ ଆପଣ କୋଉଠି କିଛି ଶିକ୍ଷା କିଛି ପାଇଛନ୍ତି କି, ସେମିତି ଆନୁଷ୍ଠାନିକ ଶିକ୍ଷା? ଅନ୍ୟ ଟ୍ରେନିଂ ଯାଇଥିଲି ଭେଲୋର ହେରିକା, କିନ୍ତୁ ସେକଟା କାଳୁପଡ଼ା। ଭେଲୋର ଯାଇଥିଲେ ଏବଂ ସେଠି ଆପଣ ଟ୍ରେନିଂ ନେଇକରି କାଳୁପଡ଼ାରେ ଥିଲେ। ସେ ହାଡ଼ ବିଷୟରେ ସବୁ ଜ୍ଞାନ ଆସିଲା। ତାପରେ କ୍ଲିନିକ୍ ବଢିଥିଲା ଗଞ୍ଜାମ, ବ୍ରହ୍ମପୁର, ପଞ୍ଚବତୀ, ଚଢ଼ିଆପଲ୍ଲୀ ଯୋଉ ଏରିଆ। ଆଜ୍ଞା, ଜଗନ୍ନାଥ ପ୍ରସାଦରେ ଆପଣ କ୍ଲିନିକ୍ କରିଥିଲେ। ସେଇଠୁ ଯେ ଯାଏ ତାଙ୍କ ସେ ଦେଖିବାକୁ ସେକ ଦେଖିକିରି ସଦା ହେଲା ଶିଖିବାକୁ, ଶିଖିଲେ ଏମିତି କରି। ତାପରେ ଏଠି ଆସି କରୁଛନ୍ତି। ରୋଗୀ ତ ଭଲ ହଉଛନ୍ତି ବହୁତ। ଆପଣ କୋଉ କୋଉ ଚିକିତ୍ସା ସବୁ କରନ୍ତି, ଦୟାକରି ଟିକେ କହିବେ ଆମ ଦର୍ଶକମାନଙ୍କୁ? ଅର୍ଶ ଚିକିତ୍ସା କରେ। ପାରାଲିସି ମଧ୍ୟ କରୁଛେ। ତୁ କଣ କେତେ, ତଥାପି 10 ଜଣ ପାରାଲିସି ଭଲ କରୁଛି। ଆଜ୍ଞା, ଏ ହାଡ଼ ଭଙ୍ଗା ବିଷୟରେ ଟିକେ କିଛି କହିବେ? ହାଡ଼ ଭଙ୍ଗା ବି ଭଲ କରୁଛି। ଯେମିତି ଭଙ୍ଗା, ଯେତେ ଭଙ୍ଗା, ଗୁଣ୍ଡି ଗାଣ୍ଡ ହାଡ଼ ସବୁ। ଆଜ୍ଞା, ଏ ସେକ ମାଧ୍ୟମରେ ଭଲ କରୁଛନ୍ତି? ସେକ ମାଧ୍ୟମରେ। ତା ଛଡ଼ା ଆପଣଙ୍କୁ ଶୁଣାଯାଏ ଆପଣ ନିଜ ହାତ ତିଆରି ଆୟୁର୍ବେଦିକ ମେଡିସିନ କିଛି ଦିଅନ୍ତି, ସେ ସମ୍ବନ୍ଧରେ କିଛି କହିବେ? ନିଜ ଅନୁଭୂତି କିଛି କରୁଛି। ଆପଣ ଆ ସହିତ ଆୟୁର୍ବେଦିକ ମେଡିସିନ ମଧ୍ୟ ଦିଅନ୍ତି? ଆୟୁର୍ବେଦିକ କରୁଛି, ଅର୍ଶ ପାଇଁ କରୁଛି, ସ୍ପର୍ଶ। ଆଚ୍ଛା, ଏଇ ଯୋଉ ସିଦ୍ଧ କେନ୍ଦ୍ର ଆପଣ ହେଇଛି, ଏଥିରେ ସିଦ୍ଧ ସ୍ପର୍ଶ କେନ୍ଦ୍ର ଦ୍ୱାରା କେତେକ ରୋଗୀ ଭଲ ହୁଏ ଆମେ ଶୁଣୁଛୁ, ସେ ବିଷୟରେ ଟିକେ ଦୟାକରି କହିବେ? ସିଦ୍ଧ ବିଜ୍ଞାନ ହେଲା ସବୁଠୁ ଶ୍ରେଷ୍ଠ ବିଜ୍ଞାନ। ହାତ ସ୍ପର୍ଶ କଲେ ଆଖିରେ ଦୃଷ୍ଟି ଶକ୍ତି ଦ୍ୱାରା ବି ରୋଗ ଭଲ ହୁଏ। ହାତ ସ୍ପର୍ଶ କଲେ ରୋଗ ହୁଏ, ତାର ମନ୍ତ୍ର ଅଛି, ସାଧନା ଅଛି। ସେ ସାଧନା ଦ୍ୱାରା ବହୁତ ଲୋକ ଭଲ ହଉଛନ୍ତି ଆଉ। ଆଜ୍ଞା, ଦୟାକରି କହିବେ ଆପଣ କୋଉ କୋଉ ବାରରେ ଏଠି ଚିକିତ୍ସା କରୁଛନ୍ତି? ସେକ କେବଳ ତିନିଟା ବାର ହୁଏ, ଅନ୍ୟ ବେଳେ ଅନ୍ୟ ରୋଗୀ ଆସନ୍ତି। ଆଜ୍ଞା, କୋଉ କୋଉ ବାରରେ ଚିକିତ୍ସା କରନ୍ତି? ସୋମବାର, ବୁଧବାର, ଶୁକ୍ରବାର ସେକ। ଏଇ ତିନି ବାର, ସୋମବାର, ବୁଧବାର, ଶୁକ୍ରବାର, ଏଇ 3 ଦିନ ହାଡ଼ ଭଙ୍ଗା। ଆପଣ ହାଡ଼ ଭଙ୍ଗା ପାଇଁ ସେକ ଦିଅନ୍ତି? ଆଉ ଅନ୍ୟ ଦିନ ଅନ୍ୟ ପେସେଣ୍ଟ ଆସନ୍ତି, ସିଦ୍ଧ ବି ଆସନ୍ତି। ସିଦ୍ଧ ଗୁରୁବାରଟା ସିଦ୍ଧ ହୁଏ, ଶନିବାରଟା ସିଦ୍ଧ ହୁଏ। ସିଦ୍ଧ ଚିକିତ୍ସା ଯୋଉମାନେ ଆସନ୍ତି, ମାଗଣା, ଟୋଟାଲ ମାଗଣା ଭଲ ହୁଅନ୍ତି। ଐଶ୍ୱର୍ଯ୍ୟ ଶକ୍ତି ଦ୍ୱାରା। ସିଦ୍ଧ ଦ୍ୱାରା ଆପଣ ବିନା ପଇସାରେ ଲୋକଙ୍କୁ ଭଲ କରନ୍ତି, ଆଜ୍ଞା? ଆଉ ଅନ୍ୟ ଦିନ ଅଛନ୍ତି, ଗ୍ୟାରେଣ୍ଟି ଚିକିତ୍ସା ଅଛି, ସବୁ ଆଣ୍ଠୁ ଗଣ୍ଠି ବ୍ୟଥା। ଆଣ୍ଠୁ ଗଣ୍ଠି ଚିକିତ୍ସା ମଧ୍ୟ କରୁଛନ୍ତି? ତ। ଏ ସ୍ପର୍ଶ ଚିକିତ୍ସା ମାଧ୍ୟମରେ ଆଣ୍ଠୁ ଗଣ୍ଠି ଚିକିତ୍ସା ଏଠି କରନ୍ତି? ହଁ, ଗ୍ୟାଷ୍ଟ୍ରିକ୍, ଅଲସର ଏସବୁ ପାଇଁ ମେଡିସିନ ତିଆରି କରି, ମୋର ଅନୁଭୂତି କିଛି ମେଡିସିନ। ଆପଣ ନିଜ ନିଜରେ କିଛି ମେଡିସିନ ମଧ୍ୟ ତିଆରି କରୁଛନ୍ତି? ଆଜ୍ଞା। ଆଜ୍ଞା, ଆସନ୍ତୁ ଜଣେ ରୋଗୀଙ୍କି ଆମେ ପଚାରି ବୁଝିବା। ଆଜ୍ଞା ନମସ୍କାର, କହିବେ ନାଁ ଟିକେ ଆପଣ କ'ଣ? ମୁଁ ସୁଶାନ୍ତ କୁମାର ରାଉଳ। ଆପଣଙ୍କ ଘର କୋଉଠି? ବଣିତରୁ ଆସିଛି, ବଣିତ ଗ୍ରାମରୁ। ଏ ପ୍ରଥମ ଥର ପାଇଁ ଆସିছে ନା ଆଗରୁ ଆସିଥିଲେ? ଆମେ ଆଇଲୁ ଚାରି ଥରକୁ ପଇଲା, ପାଞ୍ଚ ଥରକୁ। କ'ଣ ଆପଣଙ୍କର ହେଇଛି? ଆମର ଯୋଉ ଗୋଡର ଫ୍ରାକ୍ଚର ହେଇଥିଲା ଗଣ୍ଠି ତଳକୁ। ଆଜ୍ଞା, ସେ କମୁଛି? ସେକ ଦ୍ୱାରା କମୁଛି, ଉପଶମ ଲାଗୁଛି? ହଁ, ଔଷଧ ଲାଗି କମୁଛି, ବହୁତ କମିଲା, 90%। କମିଲାଣି ଆଜ୍ଞା। ଆଜ୍ଞା ନମସ୍କାର ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି? ଦୋଗଡ଼ା ଶଙ୍କର ସାହି। ପ୍ରଥମ ଥର ପାଇଁ ଆସିଲେ ନା ଆଗରୁ ଆସିଥିଲେ? ନା, ଥରେ ଆସିଥିଲୁ। କ'ଣ ପାଇଁ ଆସିଥିଲେ? ଏ ଆଣ୍ଠୁ ଗଣ୍ଠି ଧରୁଛୁ, ବସି ଉଠି ପାରୁନୁ। ଆପଣଙ୍କ ନେଇଥିଲେ, ଔଷଧ ନେଇଥିଲେ? ହଁ, ଔଷଧ। ଟିକେ ବାଗ ଲାଗୁଛି? ହଁ, ଭଲ ଲାଗୁଛି। ଆଜ୍ଞା ନମସ୍କାର, ଆପଣ କୋଉଠୁ ଆସିଛନ୍ତି? ଗାରିଆରୁ। ଗାଡ଼ିଆରୁ ଆସିଛନ୍ତି। ଏ ପ୍ରଥମ ଥର ପାଇଁ ଆସିଛନ୍ତି ନା ଆଗରୁ ଆସିଥିଲେ? ନା, ଆଗରୁ ଆଇଥିଲା। କ'ଣ ପାଇଁ ଆସିଥିଲେ? ଯିଏ ଗୋରୁ ଘୋଷା ନେଇଥିଲା, ହାତ ମୋଡି ହେଇଯାଇଥିଲା। ଫାଟିଥିଲା? ନା। ଖାଲି ମୋଡ଼ି ହେଇଯାଇଥିଲା। ସେକ ନେଇଥିଲେ? ହଁ। କେମିତି ଲାଗୁଛି ସେକ ନେଲା ପରେ? ନା, ଭଲ ଲାଗୁଛି। ଭଲ ଲାଗୁଛି, ଉପଶମ ଲାଗୁଛି ଆଜ୍ଞା। ଆଜ୍ଞା, ଆପଣ ଦର୍ଶକ ବନ୍ଧୁ ଶୁଣିଲେ, ଏଇ ସେକ ନେବା କେନ୍ଦ୍ରର ପେସେଣ୍ଟ ଆସିଥିବା ତାଙ୍କଠୁ ଆମେ ଭର୍ସନ ନେଲୁ ଏବଂ ସେକ ଦ୍ୱାରା ସେମାନେ ବହୁତ ଉପକୃତ ହେଉଛନ୍ତି। ଏବଂ ଦେଖନ୍ତୁ ଆଜ୍ଞା, ଏ ସେକ ମାଧ୍ୟମରେ କେବଳ ଏରସମା ନୁହଁ, ବହୁ ଦୂର ଦୂରାନ୍ତରୁ ବହୁତ ରୋଗୀମାନେ ଆସି ଅଳ୍ପ ପଇସାରେ ଭଲ ହେଉଛନ୍ତି। ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହାର ସୁଯୋଗ ନିଅନ୍ତୁ, ଆପଣମାନେ ଏ କେନ୍ଦ୍ରକୁ ଆସନ୍ତୁ। ଏ କେନ୍ଦ୍ରକୁ ଆସିବାକୁ ହେଲେ ଆପଣ ଏରସମା ଆସିବେ। ଏରସମାରୁ ଦକ୍ଷିଣ ଦିଗକୁ ନାଉବେଲାରୀ ଅଛି। ନାଉବେଲି ହାଇସ୍କୁଲ ପାଖରୁ ଆପଣ ଅଳ୍ପ ଦୂରରେ ଆପଣ ପହଞ୍ଚିବେ। ଏବଂ ଏଇ ଶିକ୍ଷକ ସିଦ୍ଧ କେନ୍ଦ୍ରର ଯିଏ ଗୁରୁ ସୁରେନ୍ଦ୍ର କୁମାର ଦାସ ଏବଂ ତାଙ୍କ ମୋବାଇଲ ନମ୍ବର ମୁଁ ଆପଣଙ୍କୁ ଦେଇଦେଉଛି। ତାଙ୍କ ମୋବାଇଲ ନମ୍ବର ହେଉଛି 9180 43693। ଆଉ ଥରେ ମୁଁ ଆପଣଙ୍କୁ କହୁଛି, 9178043693। ଏବଂ ମୁଁ ଆପଣମାନଙ୍କୁ ଏଇଠି ମୋର ଭିଡ଼ିଓଟି ବିରାମ ଦେଉଛି। ଏବଂ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆମର ପୁରାଣ କହେ ଆପଣଙ୍କର, ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ିନମ୍। ପରୋପକାର କରିବା ସ୍ୱର୍ଗ ଏବଂ ଅନ୍ୟକୁ ଆପଣଙ୍କୁ ଅସୁବିଧାରେ ପକାଏ ଇଏ ହେଉଛି ପାପ। ଯଦି ଆପଣମାନଙ୍କର କିଏ, ଆପଣଙ୍କ ରିଲେଟିଭ କିଏ ଯଦି ହାଡ଼ ଭଙ୍ଗା, କାହାର ହାଡ଼ ଭାଙ୍ଗି ଯାଇଥାଏ କି କୌଣସି ଆଣ୍ଠୁଗଣ୍ଠି ରୋଗରେ ପୀଡ଼ିତ ଥାନ୍ତି କି କୌଣସି ରୋଗରେ ପୀଡ଼ିତ ଥାନ୍ତି, ଦୟାକରି ଆପଣମାନେ ଏଇ କେନ୍ଦ୍ରକୁ ଆସନ୍ତୁ ଏବଂ ସ୍ୱଳ୍ପ ମୂଲ୍ୟରେ ଆପଣମାନେ ଏଇଠି ଭଲ ହେଇ ଯାଆନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରିବି। ଏବଂ ଏଇ ଭିଡ଼ିଓଟିକୁ ଆପଣମାନେ ବହୁ ସଂଖ୍ୟାରେ ସେୟାର କରି ପ୍ରତ୍ୟକ୍ଷ ନହେଲେ ମଧ୍ୟ ପରୋକ୍ଷରେ ଲୋକଙ୍କ ଉପକାର କରନ୍ତୁ। ଏହା ନିଶ୍ଚିତ ଭାବେ ସତ୍ୟ ଯେ ଏ କେନ୍ଦ୍ରକୁ ଆସି ସେମାନେ ସ୍ୱଳ୍ପ ମୂଲ୍ୟରେ ଭଲ ହେବେ ଏବଂ ଆପଣମାନଙ୍କ ଉପରେ ପ୍ରଭୁ କୃଷ୍ଣଙ୍କର, ଭଗବାନଙ୍କର ଆଶୀର୍ବାଦ ବିଛାଇ ପଡ଼ିବ। ମୁଁ ଶେଷରେ ପୁଣି ଆପଣମାନଙ୍କୁ ନମସ୍କାର କରି, କୋଟି କୋଟି ପ୍ରଣାମ ଜଣାଇ ଏଇ ଭିଡ଼ିଓକୁ ଲାଇକ୍ କରି, ସେୟାର କରି ଅନ୍ୟମାନଙ୍କୁ ଜଣାଇବାକୁ ଅନୁରୋଧ କରୁଛି। ନମସ୍କାର।